ଆଜି ଝିଅର ସ୍କୁଲ ଯିବା ପୂର୍ବରୁ ଅର୍ଡ଼ର ଥିଲା କି ତା ପାଇଁ ମସରୁମ୍ ବିରିୟାନୀ ବନେଇବା ପାଇଁ। ତ ଏଇଠି ମୁଁ ମସରୁମ୍ ବିରିୟାନୀ ବନେଇବା ପାଇଁ କିଛି ମସରୁମ୍ ନେଇଛି ଆଉ ତାକୁ ଭଲ ଭାବେ ଧୋଇ ଦେଇଛି। ଏଠି ଚାଉଳକୁ ପାଣିରେ କେତେ ସମୟ ଟିକେ ବତୁରେଇ ଦେଇଛି। ତ ସେଇ ସମୟରେ ମୁଁ ତା'ର ମସଲା ରେଡ଼ି କରିଦେଉଛି। ଏଠି ମୁଁ ଟମାଟର ପିଆଜ କାଟି ନେଇଛି, ଦହି, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଏଠି ନେଇଯାଇଛି। ତ ଏଠି ଆମେ ମସରୁମ୍କୁ କାଟିକି ରଖିଦେଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଯେଉଁ ଅଦା ରସୁଣ ପେଷ୍ଟ, ଦହି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର ପରେ କିଛି ତେଲ ଦେଇ ତାକୁ ଭଲ ଭାବେ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଅନ୍ କରି ଆମେ ବର୍ତ୍ତନକୁ ରଖିବା। ତ ବର୍ତ୍ତନ ଗରମ ହେଇସାରିଲା ପରେ ତ ସେଥିରେ କିଛି ଅଏଲ୍ ଆଉ କିଛି ଘିଅ ଦେବା। ହେଇସାରିଲା ପରେ ସେଥିରେ କିଛି ଖଡ଼ି ମସଲା ପକାଇବା। ଖଡ଼ି ମସଲା ପକାଇ ସାରିଲା ପରେ ସେଥିରେ ପିଆଜ ପକାଇବା। ତ ପିଆଜକୁ ଲାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଲାଲି ହେଇସାରିଲା ପରେ କିଛି ଟମାଟର ଦେବା। ଟିକେ ସିଝିଗଲା ବେଳକୁ ଆମେ ଯେଉଁ ମସରୁମ୍କୁ ଗୋଳେଇକି ରଖିଥିଲେ ତ ସେଥିରେ ଢାଳିଦେବା। ଟିକେ ଏପଟ ସେପଟ କରିଲା ପରେ ତୁମେ ବତୁରେଇ ଥିବା ଚାଉଳକୁ ସେଥିରେ ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ କିଛି ସାରିଲା ପରେ ସେଥିରେ ବିରିୟାନୀ ମସଲା, କିଛି ଘିଅ, ଧନିଆ ପତ୍ର ପକାଇକି ତାକୁ ଘୋଡ଼େଇକି ହେବା ପାଇଁ ଛାଡ଼ିଦେବା। ଆମେ ତା'ର ରାଇତା ପ୍ରସ୍ତୁତ କରିବା। ମୁଁ କିଛି କର୍ଡ଼ ନେଇଛି, ଗୋଟେ କାକୁଡ଼ି ନେଇଛି, ଗୋଟେ ପିଆଜ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। କର୍ଡ଼କୁ ଭଲ ଭାବେ ଗୋଳେଇବା। ଗୋଳେଇ ସାରିଲା ପରେ ସେଥିରେ କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇକି ତାକୁ ଘାଣ୍ଟି ଦେବା। ଆମର ରେଡ଼ି ହେଇଗଲା ରାଇତା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇସାରିବା ପରେ ଦେଖିବା ବିରିୟାନୀ କେମିତି ହେଇଛି। ତ ଏଠି ଦେଖନ୍ତୁ ବିରିୟାନୀ କେମିତି ଦେଖାଯାଉଛି। ବିରିୟାନୀ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କୁହନ୍ତୁ ବିରିୟାନୀ କେମିତି ଦେଖାଯାଉଛି, କମେଣ୍ଟରେ ନିହାତି କହିବେ। ଝିଅ ବି ସ୍କୁଲରୁ ଆସିଥିଲା ହାରି, ତ ତା ପାଇଁ ମୁଁ ବିରିୟାନୀ ବାଢ଼ୁଛି। ଖାଇକି ସେ କ'ଣ କହୁଛି ଚାଲନ୍ତୁ ତା ମୁହଁରୁ ଶୁଣିବା।